ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓଡ଼ିଆ ସିଦ୍ଧି ସାଧନା ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଦ୍ୱିତୀୟ ଭିଡ଼ିଓ ଆଜି ଛାଡ଼ିବାକୁ ଯାଉଛି ଆପଣମାନଙ୍କୁ। ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଓମ୍ ପରମ ବ୍ରହ୍ମ ପରମାତ୍ମନେ ନମଃ। ଓମ୍ ଉତ୍ପତ୍ତି ସ୍ଥିତି ପ୍ରଳୟ କରାୟ ବ୍ରହ୍ମା ହରିହରାୟ ତ୍ରିଗୁଣାତ୍ମନେ ସର୍ବକୌତୁକ ନିର୍ଦ୍ଦେଶନାୟ ଦତ୍ତାତ୍ରେୟାୟ ନମଃ। ତନ୍ତ୍ର ସିଦ୍ଧି କୁରୁ କୁରୁ ସ୍ୱାହା। ଓମ୍ ପରମ ବ୍ରହ୍ମ ପରମାତ୍ମାନଙ୍କୁ ମୁଁ ନମସ୍କାର କରୁଛି। ଓମ୍ ଜନ୍ମ, ଜୀବନ ଓ ମୃତ୍ୟୁ, ଉତ୍ପତ୍ତି, ରକ୍ଷଣ ଓ ବିନାଶକର୍ତ୍ତା ବ୍ରହ୍ମା, ବିଷ୍ଣୁ ଏବଂ ଶିବ ସ୍ୱରୂପ ସ୍ୱତ, ରଜ, ତମ ଏହି ତିନି ଗୁଣଯୁକ୍ତ ଏବଂ ସମସ୍ତ ପ୍ରକାର ଆଶ୍ଚର୍ଯ୍ୟଜନକ ବିଷୟକୁ ଦର୍ଶାଉଥିବା ଭଗବାନ ଦତ୍ତାତ୍ରେୟଙ୍କୁ ମୁଁ ପ୍ରଣାମ କରୁଛି। ହେ ଦେବ, ଆପଣ କୃପା କରି ମୋ ଦ୍ୱାରା କରାଯାଉଥିବା ତନ୍ତ୍ରକର୍ମର ସିଦ୍ଧିକୁ ପ୍ରଦାନ କରନ୍ତୁ ସ୍ୱାହା। ଆପଣଙ୍କ ପ୍ରତି ମୁଁ ଶ୍ରଦ୍ଧାବନ୍ୱିତ ହୋଇଛି, ସବୁ ପ୍ରକାରେ ସମର୍ପିତ ହୋଇଛି। ମନ୍ତ୍ର ଜପ, ମନ୍ତ୍ର ସିଦ୍ଧି କୁରୁ କୁରୁ ସ୍ୱାହା। ଓମ୍ ତନ୍ତ୍ର ସିଦ୍ଧି କୁରୁ କୁରୁ ସ୍ୱାହା। ଓମ୍ ତନ୍ତ୍ର ସିଦ୍ଧି କୁରୁ କୁରୁ ସ୍ୱାହା। ଆଜିର ବିଷୟବସ୍ତୁ, ଆଜି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଛି କି ମୁଁ ଉଚ୍ଚାଟନ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର କାମରେ ଆସିବ। ଆପଣମାନଙ୍କୁ ଏହି ଉଚ୍ଚାଟନ ମାଧ୍ୟମରେ ଆପଣମାନଙ୍କ ପରିବାରକୁ ସୁରକ୍ଷିତ ରକ୍ଷା କରିପାରିବେ ଆଉ ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିପାରିବେ। ମୁଁ ଉଚ୍ଚାଟନ ବିଷୟରେ କହିବାକୁ ଯାଉଛି। ଯେଉଁ ବ୍ୟକ୍ତି କାହାଠାରୁ ସ୍ତ୍ରୀ, ପୁତ୍ର, ଧନ ଓ ଭୂମି ଆଦି ଛଡ଼ାଇ ନେଇଥାଏ, ସେହି ବ୍ୟକ୍ତି ଉପରେ ଉଚ୍ଚାଟନ ପ୍ରୟୋଗ କରିବା ଉଚିତ, କାରଣ ନୀତି ଅନୁସାରେ ଏହି ବ୍ୟକ୍ତିକୁ ଅବଶ୍ୟ ଦଣ୍ଡ ଦେବା ଉଚିତ। ଏକରେ ମୁଁ କହିବାକୁ ଯାଉଛି, ବ୍ରହ୍ମଦଣ୍ଡୀ, କଲରା ଓ ଚିତାଭସ୍ମ ଏସବୁକୁ ମିଶାଇ ସୋରିଷ ସହ ପେଷଣ କରିନେବ। ତାପରେ ଶିବଲିଙ୍ଗ ଉପରେ ଏହାକୁ ଲେପ କରିବ। ତାପରେ ଏହାକୁ ମନ୍ତ୍ରିତ କରି ଶନିବାର ଦିନ ଯେଉଁ ଘରେ ଏହି ଚୂନ ନିକ୍ଷେପ କରାଯିବ, ସେଠାରେ ସମସ୍ତ ପରିବାର ଉଚ୍ଚାଟନ ହେବ। ଏହା ଉତ୍ତମ ଉଚ୍ଚାଟନ ପ୍ରୟୋଗ ଅଟେ। ବୁଝିପାରିଲେ? ବ୍ରହ୍ମଦଣ୍ଡୀ, ଅଜଦନ୍ତୀ ଓ କଲରା ଏସବୁକୁ ମିଶାଇ ଶିବଲିଙ୍ଗ ଉପରେ ପେଷଣ କରି ଶିବଲିଙ୍ଗ ଉପରେ ଏହାର ଲେପ କରିବ। ତାପରେ ଏହାକୁ ମନ୍ତ୍ରିତ କରି ଶନିବାର ଦିନ ଯେଉଁ ଘରେ ନିକ୍ଷେପ କରାଯିବ, ସେଠାରେ ସମସ୍ତ ପରିବାର ଉଚ୍ଚାଟନ ହେବ ଏବଂ ଘର ଦ୍ୱାର ଛାଡ଼ିକି ସବୁଦିନ ପାଇଁ ସେ ପଳାଇଯିବେ। ଏହା ଉତ୍ତମ ପ୍ରୟୋଗ ଅଟେ, ଉଚ୍ଚାଟନ ପ୍ରୟୋଗ ଅଟେ। ଆପଣମାନଙ୍କୁ ଯିଏ ହଇରାଣ ହରକତ କରୁଥିବ, ଆପଣମାନଙ୍କର ଯିଏ ଶତ୍ରୁ ହୋଇଥିବ, ଆପଣଙ୍କ ପଛରେ ସଦା ସର୍ବଦା ଲାଗି ରହିଥିବ, ସେମାନଙ୍କ ଉପରେ ଏହା ଉଚ୍ଚାଟନ ପ୍ରୟୋଗ କରିବା ଉଚିତ। ଦୁଇରେ ସୋରିଷ ଓ ଶିବ ନିର୍ମାଲ୍ୟକୁ ମନ୍ତ୍ରିତ କରି ଯାହା ଘରେ ସାମ୍ନାରେ ପୋତି ଦିଆଯାଏ, ସେଠାରେ ରହୁଥିବା ଲୋକମାନଙ୍କର ଉଚ୍ଚାଟନ ହେବ ଏବଂ ସବୁଦିନ ପାଇଁ ସେ ଘର ଦ୍ୱାର ଛାଡ଼ି ପଳାଇଯିବ। ସୋରିଷ ଓ ଶିବ ନିର୍ମାଲ୍ୟକୁ ଯାହା ଘର ଆଗରେ ପୋତାଯିବ, ସେ ଘର ଲୋକର ରହୁଥିବା ସେଠାରେ ଯେତେକ ଲୋକ ଓ ପରିବାର ଲୋକ ସବୁଦିନ ପାଇଁ ଘର ଦ୍ୱାର ଛାଡ଼ି ପଳାଇଯିବେ। ଆପଣ ଶତ୍ରୁ ହୋଇଥିଲେ ଏହା ପ୍ରୟୋଗ କରିବେ, ଏହା ଉଚିତ ଅଟେ। ଶତ୍ରୁମାନଙ୍କ ପାଇଁ ଏହା ଉଚିତ ଅଟେ। ତିନିରେ ଯଦି ଶତ୍ରୁ ତମକୁ ବେଶୀ ହଇରାଣ ହରକତ କରୁଥାଏ, ଗୁଣ୍ଡା ବଦମାସ ହୋଇଥାଏ, ଆତତାୟୀ ହୋଇଥାଏ, ତା ଉପରେ କ'ଣ କରିବେ ନା ପେଚା ପକ୍ଷୀ ମଙ୍ଗଳବାର ଦିନ ଆଣି ମନ୍ତ୍ରିତ କରି ଯାହା ଘରେ ପୋତି ଦେବେ, ସେ ଲୋକଙ୍କର ଉଚ୍ଚାଟନ ହେବ ନିଶ୍ଚିତ ଅଟେ। 108 ଥର ମନ୍ତ୍ର ଅଛି, ମନ୍ତ୍ର ମୁଁ ତଳକୁ ଦେବି, ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। ପେଚା ପକ୍ଷୀ ମଙ୍ଗଳବାର ଦିନ ଆଣି ଯାହା ଘରେ ପୋତି ଦେବ, ସେ ଘରେ ରହୁଥିବା ଲୋକଙ୍କର ଉଚ୍ଚାଟନ ହେବ, ଏହା ନିଶ୍ଚିତ। ଚାରିରେ ରବିବାର ଦିନ କୁଆ ପକ୍ଷୀ ସଂଗ୍ରହ କରି, କୁଆ ମାନେ କାଉ, କାଉ ପକ୍ଷୀ ସଂଗ୍ରହ କରି ମନ୍ତ୍ରିତ କରି 108 ଥର ମନ୍ତ୍ରିତ କରି ଯାହା ଘରେ ପୋତି ଦେବ, ସେ ଘର ଲୋକ ରହୁଥିବା ଲୋକମାନେ ଉଚ୍ଚାଟନ ହୋଇ ଘର ଦ୍ୱାର ଛାଡ଼ି ପଳାଇବେ। 3 ଦିନ ମଧ୍ୟରେ ସେ ଘରର ଲୋକ ସବୁ ଉଚ୍ଚାଟନ ହୋଇ ପଳାଇଯିବେ। ମନ୍ତ୍ର ମୁଁ କହୁଛି ଶୁଣ। ମନ୍ତ୍ର ହେଉଛି ଓମ୍ ନମୋ ରୁଦ୍ରାୟ କରାଳାୟ ଅମୁକ ପୁତ୍ର ଅମୁକ ବାନ୍ଧବେ ଶୀଘ୍ର ମୁଚାଟ ୟଚଟାୟ ସ୍ୱାହା। ଆଉ ଥରେ ମନ୍ତ୍ର କହୁଛି ଶୁଣନ୍ତୁ। ଓମ୍ ନମୋ ରୁଦ୍ରାୟ କରାଳାୟ ଅମୁକ ପୁତ୍ର ବାନ୍ଧବେ ସହ ଶୀଘ୍ର ମୁଚାଟ ୟଚଟାୟ ସ୍ୱାହା। ଓମ୍ ନମୋ ରୁଦ୍ରାୟ କରାଳାୟ ଅମୁକ ପୁତ୍ର ଅମୁକ ବାନ୍ଧବେ ସହ ଶୀଘ୍ର ମୁଚାଟ ୟଚାଟୟ ସ୍ୱାହା। ଏହି ମନ୍ତ୍ରକୁ 108 ଥର ମନ୍ତ୍ରିତ କରି ପ୍ରୟୋଗ କଲାବେଳେ, ଏହି ମନ୍ତ୍ର 108 ଥର ଜପ କରି ଯାହା ଘର ଦ୍ୱାର ଆଗରେ ପୋତାଯାଏ ଜିନିଷ, ସେ ଘର ଲୋକମାନଙ୍କର ଉଚ୍ଚାଟନ ହୋଇଥାଏ, ସବୁଦିନ ପାଇଁ ଉଚ୍ଚାଟନ ହୋଇଯାଇଥାଏ। ସେ ଘର ଲୋକ ସବୁଦିନ ପାଇଁ ଘର ଦ୍ୱାର ଛାଡ଼ି ପଳାଇ ଯାଇଥାଏ ଆଉ ଆପଣଙ୍କର ଶତ୍ରୁର ବିନାଶ ହୋଇଥାଏ। ଏହା ହେଉଛି ଉଚ୍ଚାଟନ ପ୍ରୟୋଗ। ଆଜିର ଉଚ୍ଚାଟନ ପ୍ରୟୋଗ ବିଷୟରେ ମୁଁ କହୁଛି। ଯଦି ଆପଣ ଯିଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣ ନିଜେ ନିଜେ ଭିଡ଼ିଓ ଦେଖି କରିପାରିବେ। ଆଉ ଯଦି ନାହିଁ କରିପାରିବେନି, ତାହେଲେ ମୋ ସହିତ ଯୋଗାଯୋଗ କରିବେ। ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ଆପଣ ମୋ ସହିତ କଣ୍ଟାକ୍ଟ କରି ଯୋଗାଯୋଗ କରିପାରିବେ। ରହୁଛି, ନମସ୍କାର।